हाँ राजा नमस्कार सांगो माने हाँ नमस्कार हाथ जोड़ के नमस्कार सांगो माने एते कौन केबे अभी मजा आएगा ना भिड़ो देखिले भी आपण रात्रि भाबिए कि जे गोटे भूत अछि आउ हेलो गाइस गुड आफ्टरनून आपण माने केमती अछंती आशा करछि कि आपण माने बहुत भलर थिबे टोका टोका आमे ढेंकानाळ टोका टोका ଏବେ ତ ଟାଇମ୍ 2:45 ହେଲାଣି ଆଉ ମୁଁ ଶୋଇଥିଲି ମୋର କିଛି ସାଙ୍ଗମାନେ ରୁମ୍ରେ କହିଲେ ଆଉ ଭାଇ ଚାଲ ଆଜି ଗୋଟେ ଭଲ ଜାଗା ହେଉଛି ବୁଲିକି ଆସିବା ଚାଲନ୍ତୁ ଦେଖିବା କେଉଁ ଜାଗାକୁ ସେ ନେଇକି ଯାଉଛନ୍ତି କରୁଥିବେ କି ଆମେମାନେ ସବୁ ରେଡ଼ି ହେଇକି ଆସିଯାଇଛୁ ଆଉ ଆମେ ଯାଉଛୁ ଆଜି ସେଇ ଜାଗାକୁ ଚାଲନ୍ତୁ ଦେଖିବା କେମିତି ଅଛି ସେ ଜାଗା ସେମାନେ ମୋତେ ସୁନ୍ଦର ଜାଗା କହି ଆଣି କେଉଁ ଜଙ୍ଗଲ ଭିତରେ ପୁରେଇ ଦେଲେ କହିଲେ କି ଭାଇ ଏ ଜଙ୍ଗଲ ପାର ହେଲା ପରେ ଆମେ ସେ ସୁନ୍ଦର ଜାଗାରେ ପହଞ୍ଚିବା ଚାଲନ୍ତୁ ଦେଖିବା କେଉଁଠିକି ନେଇକି ଯାଉଛନ୍ତି ସେମାନେ ଦେଖିପାରୁଥିବେ କି ଆଉ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ ଆଉ ଗୋଟେ ବଡ଼ ଜଙ୍ଗଲ ଦେଇକି ଆସିବାକୁ ପଡ଼ିଲା ମଧ୍ୟ ବହୁତ ସୁନ୍ଦର ଜାଗା ଆପଣଙ୍କୁ ମୁଁ ଏବେ ଦେଖିବାକୁ ଯାଉଛି ଦେଖୁଥାନ୍ତୁ ଆପଣମାନେ ଆମେ ସେ ପାଖାପାଖି ପହଞ୍ଚି ଗଲୁଣି ଦେଖନ୍ତୁ ଇଏ ହେଉଛି ସେଇ ଜାଗା ଏଇ ଜାଗାଟା ଆପଣଙ୍କୁ ଦୂରରୁ ଯେତିକି ସୁନ୍ଦର ଲାଗୁଛି ପାଖରୁ ଆହୁରି ମଧ୍ୟ ସୁନ୍ଦର ଲାଗିବ ଚାଲନ୍ତୁ ମୁଁ ଦେଖାଉଛି ସବୁ ଜାଗା ଏହାର ଦେଖିପାରୁଥିବେ କି ଇଏ ହେଉଛି ସେଇ ଜାଗା ଯେଉଁ ଜାଗା ମୋତେ ମୋ ସାଙ୍ଗମାନେ କହିଲେ କି ଲୋନାୱାଲାର ଖଣ୍ଡାଲାର ଏଇଠି ବହୁତ ବଡ଼ ଫେମସ୍ ଜାଗା ଅଛି ଚାଲ ଭାଇ ତୁମକୁ ଆଜି ମୁଁ ସେଇ ଜାଗା ବୁଲେଇବାକୁ ନେବି ଆଉ ମୁଁ ଶୋଇଥିଲି ମଧ୍ୟ ତାଙ୍କ କଥା ଶୁଣିକି ଉଠିକି ମୁଁ ରେଡ଼ି ହେଇଗଲି ଆଉ ଆମେ ଆସିକି ଏ ଜାଗାରେ ପହଞ୍ଚି ଯାଇଛୁ ହେଲେ ଆସିକି ମୁଁ ସେ ଜାଗାରେ ପହଞ୍ଚି ଯାଇଛି ଆପଣ ଦେଖିପାରୁଥିବେ ଏଇ ଜାଗାର ଦୃଶ୍ୟ କିଛି ମୁଁ ଆପଣଙ୍କୁ ଦେଖାଉଛି चलतु ये गोटे लोक अच्छा पचारे जगह केमती लगुच भाई ये जगह केमती लगुच केमती लगुच कहना सी हिंदी पिलाटा अभी मजा आएगा ना भिड़ो से ओडिया जना नहीं चलो हिंदी पचारिया आपको कैसा लगता है बढ़िया बढ़िया लगता है इधर क्या नज़ारा कैसे है नज़ारा तो सही है अच्छा आप बोले आप घूम गए इधर घूमे हुए हैं ଚାଲନ୍ତୁ ଆଗକୁ ଦେଖିବା ଆମେ ବି ବହୁତ କିଛି ମସ୍ତି କରିବୁ ଫଟୋ ଉଠେଇବୁ ଆଉ ବହୁତ ଏନ୍ଜୟ କରିବୁ ଏନ୍ଜୟ କରିକି ଆମେ ଜାଗାରୁ ଯିବୁ ଦେଖିପାରୁଥିବେ ଆମର ସାଙ୍ଗମାନେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ଆଉ ଏଠି ଆମର ଆଉ ଗୋଟେ ସାଙ୍ଗ ପୋଜ୍ ଦେବାରେ ବ୍ୟସ୍ତ ଅଛନ୍ତି ସବୁଠୁ ବଡ଼ ଗାଣ୍ଡୁ ସିଏ ଆମର अच्छा ठीक है ମୁଁ ବି ଏ ଫଟୋ ସୁଟ୍ ଦେଖିକି ମୁଁ ବି ରହିପାରିଲିନି ଚାଲନ୍ତୁ ଆମେ ବି ଯିବା ଫଟୋ ସୁଟ୍ କରିବା ସେମାନଙ୍କ ଫଟୋ ସୁଟ୍ ଦେଖି ମୁଁ ବି ରହିପାରିଲିନି ଚାଲ ଆମେ ବି ଫଟୋ ସୁଟ୍ କରିବା ଇନଷ୍ଟାରେ ପୋଷ୍ଟ କରିବା ଆଉ ଝିଅ ପିଲାମାନଙ୍କର ଲାଇକ୍ କମେଣ୍ଟକୁ ଇନଷ୍ଟାଗ୍ରାମରେ ୱେଟ୍ କରିବା शाबाश बेटा बहुत बढ़िया ଏବେ ତ ମୋର ଫଟୋ ଉଠା ସରିଯାଇଛି ଚାଲନ୍ତୁ ଦେଖିବା ମୋ ସାଙ୍ଗ ସେପଟେ କ'ଣ କରୁଛି ଦେଖିପାରୁଥିବେ ଆମର ଗୋଟେ ସାଙ୍ଗ ଏଠି ରିଲ୍ସ ପାଗଳ ଆଉ ସିଏ ମଧ୍ୟ ଏତେ କଳା ଯେ ସିଏ ଏତେ କଳା ଯେ ତାକୁ ଆପଣ କେବେ ଦେଖିଲେ ବି ଆପଣ ରାତିରେ ଭାବିବେ କି ଯେ ଗୋଟେ ଭୂତ ଅଛି ଆଉ ଏବେ ଚାଲନ୍ତୁ ଡାକିବା ଏ ଭାଇ ଗଳି ପଡ଼ିବୁ ପାଣିରେ ଆବାରି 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 ଜାଣିପାରୁଥିବେ ସେ ହିନ୍ଦୀ ଲୋକ ସେଥିପାଇଁ ତାକୁ ଓଡ଼ିଆ ମାଲୁମ ନାହିଁ ଆଉ ମୁଁ ତା ଯାହା କହିଲେ ବି ସେ କହୁଛି କ'ଣ କହୁଛ ଆମର ଗୋଟେ ହିନ୍ଦୀ ସାଙ୍ଗ ସହିତ ତାକୁ ପଚାରିବା ସେ ଓଡ଼ିଆ କେମିତି କହୁଛି ଆସୁ ଶୁଣିବା ହଁ ରାଜା नमस्कार सांगो ନମସ୍କାର ସାଙ୍ଗ ମାନେ सांगो ସାଙ୍ଗ ସାଙ୍ଗ ମାନେ माने हाँ नमस्कार हाथ जोड़ के नमस्कार साଙ୍ଗ ମାନେ इतने तेजस्वी लोग हैं हमारे पास ସିଏ ଆମ ଓଡ଼ିଆ ଭାଷା କିଛି ବୁଝିପାରିଲାନି ଆଉ ସେ ତାର ଏନ୍ଜୟ କରିବାର ଅଛି ତାକୁ ଏନ୍ଜୟ କରିବାକୁ ଦିଅ ଚାଲନ୍ତୁ ଆମେ ଦେଖିବା ଖଣ୍ଡାଲାର କିଛି ଭ୍ୟୁଜ୍ ଦେଖିବା ଚାଲନ୍ତୁ ପାହାଡ଼ ମଧ୍ୟରେ ଛୋଟ ନଦୀଟିଏ ଆଉ ଆପଣ ବର୍ଷା ଦିନେ ଆସିଲେ ୟାର ସୌନ୍ଦର୍ଯ୍ୟତା ଉପଭୋଗ କରିପାରିବେ ଖରା ଦିନେ କାହିଁକି ନା ଖରା ବହୁତ ହେବା କାରଣରୁ ଏହାର ପାଣି ବହୁତ ଶୁଖି ଯାଇଛି ଆଉ ବର୍ଷା ଦିନେ ଆପଣ ଆସନ୍ତୁ ଏଇ ଜାଗା ବହୁତ ସୁନ୍ଦର ଦେଖାଯାଏ ଏବେ ତ ଆମର ବୁଲାବୁଲି ସବୁ ସରିଗଲା ଏବେ ଆମ ରୁମ୍କୁ ଚାଲିଲୁ
ଆଉ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ଜୟ ଜଗନ୍ନାଥ।